7 ବର୍ଷ ବୟସରେ ମୃତ୍ୟୁ ସହ ସଂଗ୍ରାମ। ନା ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ, ନା ମିଳିଛି ଚିକିତ୍ସା ସୁବିଧା। ପୁରୀ ଡେଲାଙ୍ଗ ହରିରାଜପୁରର ଏହି ଗରିବ ପରିବାର ଉପରେ ପଡୁନି ପ୍ରଶାସନର ନଜର। ମନ୍ଦିରରେ ଟହଲିଆ ଭାବେ କାମ କରନ୍ତି ସନ୍ତୋଷ ପାଟସାଣୀ। ସମ୍ପତ୍ତି କହିଲେ ଏହି ଭଙ୍ଗା ଆଜବେଷ୍ଟ ଘର, ଯାହା ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ସନ୍ତୋଷକୁ ନା ମିଳିଛି ପକ୍କା ଘର, ନା ଅଛି ରାସନ କାର୍ଡ। ଏବେ 7 ବର୍ଷର ପୁଅକୁ କିଡନୀ ରୋଗ। ବିଜୁ ସ୍ୱାସ୍ଥ୍ୟ କାର୍ଡ ନଥିବାରୁ ଭଲ ଚିକିତ୍ସା ମଧ୍ୟ ମିଳିପାରୁନି। ଅର୍ଥ ଅଭାବରୁ ପୁଅର ଚିକିତ୍ସା କେମିତି କରିବେ ସେ ନେଇ ବୁଦ୍ଧି ବାଟ ଦିଶୁନି। ତେଣୁ ତାଙ୍କ ପ୍ରତି ସରକାର ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଏହି ଦୁଃଖୀ ପରିବାର ଓ ଅଞ୍ଚଳବାସୀ। ପୁଅକୁ ଜନ୍ମ ହେବାର ଠିକ 16 ମାସ ପରେ ପ୍ରଥମେ ପୁଅ ଫୁଲିଲା, ଆମେ ତାକୁ ଜାଣିପାରିଲୁନୁ। ଭୁବନେଶ୍ୱର 6 ମେଡ଼ିକାଲ ନେଲୁ। 6 ମେଡ଼ିକାଲ ସାର୍ କହିଲେ ଏଇଟା କହିଲେ କିଡ଼ନୀ ବେମାରୀ, ତୁମେ କୌଣସି ଭଲ ଡକ୍ଟରଙ୍କୁ ଦେଖାଅ। ସାର୍ ମୋର ତ ସାର୍ ଆର୍ଥିକ ଅବସ୍ଥା ବହୁତ ଖରାପ, ତଥାପି ବହୁତ ଧାର ଉଧାର କରିକି ସେପଟ ସେପଟ କରି ଆଜିକି 4 ବର୍ଷ ହେଲାଣି ମୁଁ କଟକରେ ଟ୍ରିଟମେଣ୍ଟ କରୁଛି। ଆଜ୍ଞା ମୋର ବର୍ତ୍ତମାନ ଆଉ ଆର୍ଥିକ ବଳ ପାଉନି, ଆଉ କେତେ ଧାର ଉଧାର କରିବି ଆଜ୍ଞା? ମୋର ଆଜ୍ଞା ରେସନ କାର୍ଡ଼ ନାହିଁ କି ସ୍ୱାସ୍ଥ୍ୟ ବୀମା କାର୍ଡ଼ ବି ମୋର ନାହିଁ। ଆଉ ତେଣୁ ଯଦି ସେଇଟା ହୁଅନ୍ତା, ଯଦି କୌଣସି ସରକାରଙ୍କ ତରଫରୁ ବା କୌଣସି ବାଦାନ ବ୍ୟକ୍ତିଙ୍କ ତରଫରୁ ଯଦି କିଛି ମିଳିଯାଆନ୍ତା ମୁଁ ବହୁତ ଉପକୃତ ହୁଅନ୍ତି। ଆଉ ଆମ ପାଖରେ କୌଣସି ପଇସା ପତ୍ର ନାହିଁ, ମୋ ପୁଅ ଭଣସର ସ୍କୁଲରେ ପାଠ ପଢ଼ୁଛି ପ୍ରଥମ କ୍ଲାସ୍ରେ, ମୋ ସ୍ୱାମୀ ଜଣେ ମନ୍ଦିରରେ କାମ କରନ୍ତି, ଆମର ମାସକୁ ଇନକମ 2000-2500 ଭିତରେ, ଆମକୁ କୌଣସି ପ୍ରକାର ଟ୍ରିଟମେଣ୍ଟ କରିବା ପାଇଁ ପଇସା ନାହିଁ। ମୋ ପୁଅର ଦେହ ମୁଣ୍ଡ ଫୁଲି ଯାଉଛି, କିଛି ଖାଉନି, ଚାଲିପାରୁନି, ଏବଂ ଆମର ରାସନ କାର୍ଡ଼ ହେରିକା କିଛି ନାହିଁ, ଏବଂ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଦେଉଛନ୍ତି, ଆମକୁ କୌଣସି ସାହାଯ୍ୟ କରିନାହାନ୍ତି। ସ୍ୱାସ୍ଥ୍ୟ ବୀମା କାର୍ଡ଼ ଆମର ନାହିଁ, ଆମେ କେଉଁଠି ଚିକିତ୍ସା କରିପାରୁନୁ, ଆମେ ବହୁତ ଗରିବ ଲୋକ, ଆପଣ ଆମକୁ କିଛି ସାହାଯ୍ୟ କଲେ ପିଲାଟିକୁ ଭଲ କରିବୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ମୋର ରାସନ କାର୍ଡ଼ ବି ନାହିଁ। ସିଏଡ଼ି 5-5 ଥର ଭୋଟ ଦେଲଣି, କିନ୍ତୁ ତାଙ୍କର ଏଇ କାମଟା ହେଇପାରୁନି। ଯଦି ସରକାରୀ ବାବୁମାନେ ଟିକେ ଦୃଷ୍ଟି ଦିଅନ୍ତେ ସେ କାମଟା ତାଙ୍କର ହେଲେ ସେ ପିଲାଟି ଉପକୃତ ହୁଅନ୍ତା। ଏବେ 8-10 ଦିନ ହେଲା ସେ କଣ୍ଟିନ୍ୟୁସ୍ କଟକ ମେଡ଼ିକାଲ ଦୌଡ଼ୁଛନ୍ତି, ଏବଂ ତାଙ୍କ ବାପା ହେଉଛନ୍ତି ଜଣେ ଗରିବ ଲୋକ। ତେଣୁ ମୋର ନିବେଦନ ରହିବ, ଛାତ୍ରଟି କେମିତି ଆମର ଉପକାର ପାଉ, ଉପଶମ ପାଉ, ମୋର ସମସ୍ତଙ୍କୁ ନିବେଦନ ସବୁ, ଆଉ ସରକାରଙ୍କୁ ନିବେଦନ ପିଲାଟିର କେମିତି ଦେହ ଭଲ କରିଦିଅନ୍ତୁ, ସହଜ ସାହାଯ୍ୟ ସହଯୋଗ କରିକିରି ପିଲାଟି କେମିତି ତା'ର ପାଠପଢ଼ା ଆଗେଇ ନେଉ, ମୋର ଏତିକି ନିବେଦନ। ଘଟଣା ନେଇ ବିଡିଓଙ୍କୁ ପଚାରିବାରୁ ସେ ସମସ୍ୟା ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ତେବେ ଶୀଘ୍ର ତଦନ୍ତ କରି ଚିକିତ୍ସା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ସହ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ଦିଲୀପ ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କ ଯେଉଁ ସ୍କିମ୍ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଥିରେ ତ ସେମାନଙ୍କୁ ବିଭିନ୍ନ ରୋଗରେ କଭର୍ କରାଯାଉଛି, ଏବଂ ସେଥିରେ ପ୍ରୋଭିଜନ୍ ମଧ୍ୟ ଥିଲା ଯଦି କୌଣସି କାରଣରୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ରାସନ କାର୍ଡ଼ ବି ଥିବ, ସେ ମଧ୍ୟ ସେମାନେ ସ୍ୱାସ୍ଥ୍ୟ ସେବାଟାକୁ ଆଭେଲ୍ କରିପାରିବେ। ଅନୁରୋଧ କରିବି ସେ ବ୍ୟକ୍ତିଙ୍କୁ ଯେ ତାଙ୍କର କିଛି ସେମିତି କିଛି ଜଟିଳ ରୋଗ ଅଛି, ସେ ପୁଅର ଯାହା କହୁଛନ୍ତି, ଆମକୁ ଯୋଗାଯୋଗ କଲେ ଆମେ ତାକୁ ତଦନ୍ତ କରିବୁ, ଏବଂ ଯଦି ଯାହା ସୁବିଧା ହେବ ସରକାରଙ୍କୁ ଯୋଗାଇ ଦେବୁ। ଦ୍ୱିତୀୟତଃ ମଧ୍ୟ ମୁଁ ଆଡ଼ଭାଇସ୍ କରିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଛି CMRF ବା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ପାଇଁ କଲେକ୍ଟରଙ୍କ ତରଫରୁ ମଧ୍ୟ ରେଡ଼କ୍ରସକୁ ସାହାଯ୍ୟ ଯୋଗାଇ ଦିଆହେଉଛି। ସେ ମଧ୍ୟ ସେଇ ମାଧ୍ୟମରେ ମଧ୍ୟ ତହସିଲରେ ଦରଖାସ୍ତ କଲେ ଯାହା ସମ୍ଭବ ଚିକିତ୍ସା ଖର୍ଚ୍ଚ ମଧ୍ୟ ସରକାରଙ୍କ ତରଫରୁ ଭରଣା କରାଯାଇପାରିବ। କିଡ଼ନୀ ରୋଗରେ ପୀଡ଼ିତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗୁଡ଼ୁଥିବା ବେଳେ ଶୀଘ୍ର ଚିକିତ୍ସା ସୁବିଧା ଯୋଗାଇବାର ଆବଶ୍ୟକତା ରହିଛି। କେବେ ଏହି ପରିବାର ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଦେଖିବାକୁ ଅପେକ୍ଷା। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ ନ୍ୟୁଜ।